ଖୋଲିଲା ରାଜ୍ୟ ସଂଗ୍ରହାଳୟ ପ୍ରତିଦିନ 200 ଲୋକଙ୍କ ଅନୁମତି ସୋମବାର ଶନିବାର ମ୍ୟୁଜିୟମ ବନ୍ଦ ଦୀର୍ଘ ମାସ ପରେ ଖୋଲିଛି ରାଜ୍ୟ ସଂଗ୍ରହାଳୟ ପ୍ରତିଦିନ 200 ଲୋକଙ୍କୁ ପରିଦର୍ଶନ କରିବାର ସୁଯୋଗ ମିଳିବ କୋଭିଡ କଟକଣା ମଧ୍ୟରେ ପର୍ଯ୍ୟଟକମାନେ ମ୍ୟୁଜିୟମ ବୁଲି ମଜା ନେଉଛନ୍ତି ଫାଟକ ନିକଟରେ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରି ପ୍ରବେଶ କରାଯାଉଛି ଏହା ସହ ମାସ୍କ ପିନ୍ଧିବା ଓ ସାନିଟାଇଜ୍ ମଧ୍ୟ କରାଯାଉଛି ତେବେ ପୂର୍ବରୁ ସଂଗ୍ରହାଳୟ କେବଳ ସୋମବାର ବନ୍ଦ ରହୁଥିବା ବେଳେ ଏବେ କୋଭିଡ ନିୟମ ଅନୁସାରେ ଶନିବାର ମଧ୍ୟ ବନ୍ଦ ରହିବ ଏହା ବ୍ୟତୀତ ଅନ୍ୟ ସବୁଦିନ ସଂଗ୍ରହାଳୟ ଖୋଲା ରହିବ ଏବେ ଅଫ୍ଲାଇନ୍ରେ ଟିକେଟ୍ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ଲାଇନ୍ ଟିକେଟ୍ ବ୍ୟବସ୍ଥା କରାଯିବ 200 ଜଣ ଆଜ୍ଞା 200 ଜଣ ଟିକେଟ୍ ଏଇନେ ଅଫ୍ଲାଇନ୍ରେ ଟିକେଟ୍ ହେଉଛି ଆଉ ଅନ୍ଲାଇନ୍ ପାଇଁ ବ୍ୟବସ୍ଥା କରାଯାଉଛି କାର୍ଯ୍ୟକ୍ରମ ହେଉଛି ମାସ୍କ ବ୍ୟବହାର ହେଉଛି ଆଉ ଥର୍ମାଲ ସ୍କ୍ରିନିଂ କରିକି ତାଙ୍କୁ ଦୂରତା ମେଣ୍ଟେନ୍ କରିକି ସବୁ ଯିବେ ଭିଜିଟର ମାନେ ଭିତରେ ଆମର ନୂଆ ଗ୍ୟାଲେରୀ କେତୋଟି ଖୋଲା ହେଇଛି ଆଉ ଉଦ୍ୟାନ ସବୁ ଚାରିପଟ ଯାକ ଫୁଲରେ ବହୁତ ଆସର ପୁରା ଭିଜିଟର ମାନଙ୍କୁ ପୁରା ଇଏ କରି ରହିଛି ପୁରା ଏବଂ ଏନ୍ଜୟ ଖୁସି କରିବା ପାଇଁ ଚିଲ୍ଡ୍ରେନ୍ ପାର୍କରେ ନୂଆ ଦୋଳି ସବୁ ଲାଗିଛି ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ବଗିଚା ଦେଖିଲେଣି ବାଘବାଲ ଦେଖିଲେଣି ଆଉ ଏଇଟା ସବୁ ବୁଲୁଛି କେମିତି ଲାଗୁଛି ଭଲ ଲାଗୁଛି ତେବେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସଂଗ୍ରହାଳୟ ପରିସରରେ ଥିବା ଉଦ୍ୟାନର ମଧ୍ୟ ରୂପରେଖ ବଦଳିଛି ଆକର୍ଷଣୀୟ ଫୁଲ ସାଙ୍ଗକୁ ସାଜସଜ୍ଜାରେ ପରିବର୍ତ୍ତନ ହୋଇଛି ଯାହାକି ଦର୍ଶକଙ୍କୁ ଏକ ନିଆରା ଅନୁଭୂତି ଦେବ ଆଜି ସଂଗ୍ରହାଳୟ ଖୋଲିବାର ପ୍ରଥମ ଦିନରେ ଭିଡ଼ କମ୍ ରହିଥିବା ବେଳେ ଆଗକୁ ପୂର୍ବ ଭଳି ଦର୍ଶକଙ୍କ ଭିଡ଼ ଜମିବ ବୋଲି ଆଶା କରାଯାଉଛି ବହୁତ ଖୁସି ଲାଗୁଛି ଆଜ୍ଞା ବହୁତ ଦିନ ପରେ ମ୍ୟୁଜିୟମ କରୋନା କୋଭିଡ ପରେ ଖୋଲିଲା ଆଉ ପିଲାମାନେ ଗାଁରୁ ଆସିଥିଲେ ବୁଲିବାକୁ ମୁଁ ବୁଲେଇ ନେଇପାରିନଥିଲି ଆଜି ମୋତେ ସୁଯୋଗ ମିଳିଲା ମ୍ୟୁଜିୟମ ଖୋଲିବାରେ ବୁଲେଇଲି ବହୁତ ଭଲ ବ୍ୟବସ୍ଥା ଅଛି ଆଉ ଭିତରେ ବି କାର୍ଯ୍ୟକ୍ରମ ଚାଲିଛି ଆଉ ନୂଆ ନୂଆ ଜିନିଷ ବି ତିଆରି ବି କରିଛନ୍ତି ଏଥରକ ହଁ ବହୁତ ଦିନ ହେଲେ ତ ବନ୍ଦ ଥିଲା ଏଇ କରୋନା ପାଇଁ ତେଣୁକରି ଲୋକମାନେ ଆସିପାରୁନଥିଲେ ଲୋକମାନେ ତ ସବୁବେଳେ ବୁଲିବା ପାଇଁ ଇଚ୍ଛା କରନ୍ତି ତେଣୁ ଖୋଲିଲା ଅଟୋମେଟିକାଲି ଲୋକମାନେ ଆସିବେ ବୁଲିବା ପାଇଁ ଆଉ ମହାମାରୀ ପାଇଁ ଦୀର୍ଘ ଦିନ ହେଲା ବନ୍ଦ ଥିବା ମ୍ୟୁଜିୟମ ଅନେକ ଦିନର ବ୍ୟବଧାନ ପରେ ଖୋଲିଛି କରୋନା କଟକଣା ମାନି ଉତ୍ସାହର ସହ ଦର୍ଶକ ବୁଲୁଛନ୍ତି ସଂଗ୍ରହାଳୟ ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ସୁମନ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍